ସୋର ଗ୍ୟାସ୍ ଏଜେନ୍ସିର ବଡ଼ ଦୁର୍ନୀତି। ଗରିବଙ୍କ ଗ୍ୟାସ୍ କୁଆଡ଼େ ଯାଉଛି? ମାସେ ହେଲା ମିଳୁନି ସିଲିଣ୍ଡର। ମାସେ ହେଲା ସିଲିଣ୍ଡର ପାଇଁ ଅପେକ୍ଷା କଲା ପରେ ବିନା କୌଣସି ସୂଚନାରେ ଆପେ ଆପେ ଏହି ବୁକିଂକୁ କ୍ୟାନସଲ କରିଦିଆଗଲା। ନମସ୍କାର ବାଲେଶ୍ୱରବାସୀ। ଆଜି ମୁଁ ଆପଣଙ୍କୁ ଏକ ଏମିତି ଦୁର୍ନୀତି ବିଷୟରେ କହିବି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କ'ଣ ପାଇଁ ସାଧାରଣ ଖାଉଟି ମାସ ମାସ ଧରି ରୋଷେଇ ପାଇଁ ହଇରାଣ ହେଉଛନ୍ତି, ଅଥଚ ଗ୍ୟାସ୍ ମାଫିଆମାନେ ମାଲେମାଲ ହେଉଛନ୍ତି? ଆଜି ଆମେ ସୋରର ଇଣ୍ଟିଗ୍ରେଟେଡ୍ ଇଣ୍ଡେନ୍ ଗ୍ୟାସ୍ ଏଜେନ୍ସିର ଖୋଲାଖୋଲି ଲୁଟ୍ ତରାଜର ପର୍ଦ୍ଦାଫାଶ କରିବୁ। ଏହି ପ୍ରମାଣକୁ ଦେଖନ୍ତୁ। ଗତ ମାର୍ଚ୍ଚ 20 ତାରିଖରୁ ଗ୍ୟାସ୍ ବୁକ୍ କରାଯାଇଥିଲା। ମାସେ ହେଲା ସିଲିଣ୍ଡର ପାଇଁ ଅପେକ୍ଷା କଲା ପରେ ଆଜି, ଅର୍ଥାତ୍ 16 ଏପ୍ରିଲରେ ବିନା କୌଣସି ସୂଚନାରେ ଏହି ବୁକିଂକୁ କ୍ୟାନସେଲ କରିଦିଆଗଲା। କାହିଁକି? କାରଣ ଏହି ସିଲିଣ୍ଡର ସବୁ ବାହାରେ 1500ରୁ 2000 ଟଙ୍କାରେ ବ୍ଲାକ୍ରେ ବିକ୍ରି ହେଉଛି। ଆମ ଭଳି ସାଧାରଣ ଲୋକ ନିଜ ହକ୍ ପାଇଁ ଲାଇନରେ ଛିଡ଼ା ହେଉଥିବା ବେଳେ ଏଜେନ୍ସି ମାଫିଆମାନେ କଳାବଜାରୀ କରି ନିଜ ପକେଟ ଗରମ କରୁଛନ୍ତି। ଏହା କେବଳ ଜଣଙ୍କର ସମସ୍ୟା ନୁହେଁ। ସୋର ଅଞ୍ଚଳର ଶହ ଶହ ଖାଉଟି ଆଜି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏହି ଗ୍ୟାସ୍ ମାଫିଆଙ୍କ କଳା ସାମ୍ରାଜ୍ୟ ଉପରେ ତୁରନ୍ତ ତଦନ୍ତ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି ଭିଡିଓକୁ ଏତେ ସେୟାର କରନ୍ତୁ, ଯେପରି ଏହା ପ୍ରଶାସନ ଏବଂ ସରକାରଙ୍କ କାନରେ ପହଞ୍ଚିବ। ମନେ ରଖନ୍ତୁ, ଆଜି ଚୁପ୍ ରହିଲେ କାଲି ଆପଣଙ୍କ ସାଥିରେ ବି ଏମିତି ହୋଇପାରେ। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଜୟ ହିନ୍ଦ।